ଗେଲୁ କାଙ୍କଡ଼ ଖାଉ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ମୋର ବହୁତ ୟୁନିକ୍ ଆଣ୍ଡ ଟେଷ୍ଟି ରେସିପିଟି କାଙ୍କଡ଼ ବେସର ଦେଇକି ତାୱା ଭଜା, ଯେଉଁ ଟେଷ୍ଟ ଲାଗୁଛି ଆଉ କୁହନିବା। ପ୍ରଥମେ ମୁଁ କାଙ୍କଡ଼ଟାକୁ ଭଲ ଭାବରେ ଧୋଇଦେଲି, ତାପରେ ହାଉଡ଼ି ସିଝେଇ ଦେବ। ହାଉଡ଼ି ମର୍ଚଣ୍ଡ ଟିକେ, ଲୁଣ ଟିକେ, ହଳଦୀ ଟିକେ ଦେଇକି ସେଇଟାକୁ ସିଝେଇ ଦେବ। ତାପରେ ଯେ ଆମର ବଟା ହେଇଥିବ ତାରେ ଟମାଟୋ, ରସୁଣ, ସୋରିଷ ସବୁ ପକାଇଦେବ। ବା ମର୍ଚଣ୍ଡ, ହଳଦୀ ସବୁ ପକାଇଦେବ, ବାଟିଦେବ। ତାପରେ ତ ଦେଇକି ପୁରା କର୍ଣ୍ଣଫ୍ଲାୱାର ଗୁଣ୍ଡ, ଆରାରୁଟ୍ ଟିକେ ଦେଇକି ତ ସେଇଟା ତାୱାରେ ତେଲ ଟିକେ ପକାଇବ, ଜିରା ସୋରିଷ ଟିକେ ପକାଇବ। ତାପରେ ତ ପୁରା ଖଡ଼ଖଡ଼ିଆ କରି ଭାଜିବ, ବଢ଼ିଆ ଲାଗିବ। ବା ଆପଣ ବି ଥରେ ଟ୍ରାଏ କରନ୍ତୁ। ପଖାଳ ଭାତ ସହିତ ଏ ରେସିପିଟା ଖାଇବ, ବଢ଼ିଆ ଲାଗିବ। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ବାଏ ବାଏ। ବାବା ଭଲ ହେଇଛି।